ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ତି କି ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ତ ଅନ୍ ଆକାଉଣ୍ଟ ଅଫ୍ ଦ୍ୟାଟ୍ ଆମର ଭଲନରେବିଲିଟି ଟିକେ ବେଶୀ ରହିଛି ଟୁ କୋଭିଡ଼ ଇନଫେକ୍ସନ୍ସ। ଅର୍ ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଆମର ଜିଲ୍ଲା ପାଇଁ, ରାତି 10ଟାରେ ସକାଳେ 5ଟା ପର୍ଯ୍ୟନ୍ତ। ଅର୍ ମୁଁ ସବୁ ନୂଆପଡ଼ା ଲୋକମାନଙ୍କୁ ଅନୁରୋଧ କରିବି କି ସେମାନେ ନାଇଟ୍ କର୍ଫ୍ୟୁର ପାଳନ କରିବେ। ଏହାର ସାଙ୍ଗରେ ଆହୁରି ବି ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରାଯାଇଛି ଜିଲ୍ଲା ପାଇଁ। କାହାର ଘରେ ଯଦି ବାହା ଅଛି ତାହେଲେ ତା ପାଇଁ ଖାଲି ସମସ୍ତଙ୍କୁ ମିଶାଇକି 100ଟା ସଂଖ୍ୟା, କିମ୍ବା ଫ୍ୟୁନେରାଲ୍ ପାଇଁ ସମସ୍ତଙ୍କୁ ମିଶାଇକି 50ଟା ସଂଖ୍ୟା ଲୋକଙ୍କୁ ଆଲାଉ କରାଯାଇଛି। ଏହାର ସାଙ୍ଗରେ ଆମେ ଲୋକଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ ଜିଲ୍ଲାର ଲୋକମାନଙ୍କୁ କି ସେମାନେ ଛତିଶଗଡ଼ର ସବୁ ଡିଷ୍ଟ୍ରିକ୍ଟକୁ ଯିବାର, ଯଦି ତାଙ୍କର କିଛି ଏସେନ୍ସିଆଲ ରିଜନ୍ ନୁହେଁ ହେଲ୍ଥ ଗ୍ରାଉଣ୍ଡ ପାଇଁ କିମ୍ବା କିଛି ଏସେନ୍ସିଆଲ କାମ ଅଛି, ତା ଛଡ଼ା ନନ୍ ଏସେନ୍ସିଆଲ ରିଜନ୍ସ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଛତିଶଗଡ଼କୁ ଯିବା ଲୋକ ଆଭଏଡ଼ କରିବେ ଆଟଲିଷ୍ଟ ଏ ମାସ ପାଇଁ। ଆମେ ଯଦି ସବୁ କୋଭିଡ଼ ନିୟମାବଳୀର ପାଳନ କରିବା, ସୋସିଆଲ ଡିଷ୍ଟେନ୍ସିଂ ରଖିବା, ମାସ୍କ ପିନ୍ଧେଇବା, ଅର୍ ସାଙ୍ଗରେ ଅଲ୍ ନନ୍ ଏସେନ୍ସିଆଲ ଟ୍ରାଭେଲ୍ସକୁ ଆଭଏଡ଼ କରିବା, ତାହେଲେ ଆମର ଜିଲ୍ଲାର ଏବେ ଯେ ସଂକ୍ରମଣର ସଂଖ୍ୟା ଟିକେ ବଢ଼ୁଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ହଁ, ଆମର ଡିଷ୍ଟ୍ରିକ୍ଟରେ ଯେ କିଛି କିଛି ଗୁଡ଼ାଏ ଟୁରିଜମ୍ ସାଇଟ୍ସ ଅଛି ଯେଥିରେ ଛତିଶଗଡ଼ର ବି ଫୁଟଫଲ୍ ବେଶୀ ଅଛି, ଛତିଶଗଡ଼ର ବେଶୀ ଲୋକ ଆସନ୍ତି, ଯେମିତି ପତୋରା ଡ୍ୟାମ୍ ହେଲା, ଯୋଗେଶ୍ୱର ଟେମ୍ପଲ୍ ହେଲା, ପାତାଲ ଗଙ୍ଗା ହେଲା, ଉଡ଼େନରେ ତିଖାଲି ଡ୍ୟାମ୍ ହେଲା, ସେ ସବୁ ସାଇଟ୍ସରେ ଆମେ ଟୁରିଷ୍ଟଙ୍କର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇ ଦେଉଛୁ। ଏବେ ମନ୍ଦିରରେ ରିଲିଜିୟସ୍ ରିଚୁଆଲ୍ସ ଉପରେ କିଛି ରେଷ୍ଟ୍ରିକ୍ସନ୍ ନୁହେଁ, ଯେ ମନ୍ଦିରର ପୂଜାରୀମାନେ ଅଛନ୍ତି ସେ ରିଚୁଆଲ୍ସ କରିପାରିବେ, ଲୋକ ସୀମିତ ସଂଖ୍ୟାରେ ମନ୍ଦିରକୁ ଯାଇ ବି ପାରିବେ କୋଭିଡ଼ ନିୟମାବଳୀର ପାଳନ କରିକି, କିନ୍ତୁ ଗହଳି କିମ୍ବା ଟୁରିଜମ୍ ପର୍ପଜେସ୍ରେ ଏସବୁ ସାଇଟ୍ସ ବନ୍ଦ ରହିବେ। ବର୍ଡ଼ର ସିଲ୍ କରାଯାଇଛି ନାହିଁ, କିନ୍ତୁ ଆମେ ଲୋକଙ୍କୁ ଆଗେନ୍ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ କି ଲୋକ ଛତିଶଗଡ଼କୁ ଯିବା ଆଭଏଡ଼ କରିବେ ନନ୍ ଏସେନ୍ସିଆଲ କାରଣ ପାଇଁ। ଅର୍ ଏହାର ସହିତରେ ଯେମାନେ ଯାଇଛନ୍ତି ଛତିଶଗଡ଼କୁ ତାଙ୍କର ଡିଟେଲ୍ସ ରେକର୍ଡ଼ କରାଯାଇଛି ବର୍ଡ଼ରରେ, କି ଯେହେତୁ ସେମାନେ ଯେତେବେଳେ ଫେରିବେ ତାଙ୍କୁ ଆମେ ମନିଟର କରିପାରିବେ କି ସେମାନେ ଫେରିଲା ପରେ ମିନିମମ୍ 7 ଡେଜ୍ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା। ବର୍ଡ଼ରରେ ଆମେ ଏବେ ଥର୍ମାଲ ସ୍କ୍ରିନିଂ ଆରମ୍ଭ କରିଛୁ କିଛି କିଛି ଏରିଆଜ୍ରେ, ଅର୍ ରାଣ୍ଡମ୍ ଟେଷ୍ଟିଂ କରାଯିବ। ଅଫକୋର୍ସ ଏଇଟା ସବୁ ପ୍ରିଭେଣ୍ଟିଭ୍ ଇନ୍ ନେଚର୍ ଅଛି, ଏଇଟା ଏହାର ଉଦ୍ଦେଶ୍ୟ ରେଷ୍ଟ୍ରିକ୍ସନ୍ ନାହିଁ, କିଛି ବି ଏସେନ୍ସିଆଲ ଗୁଡ୍ସ ଆଣ୍ଡ ସର୍ଭିସେସ୍ର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ କରିବାର ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଯେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି ଅଛି ଏବେ କୋଭିଡ଼ କଣ୍ଟ୍ରୋଲ ପାଇଁ, ଦ୍ୟାଟ୍ ଇଜ୍ ଟେଷ୍ଟିଂ ଟ୍ରେସିଂ ଆଣ୍ଡ ଟ୍ରିଟମେଣ୍ଟ। ତ ଟ୍ରେସିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଆମେ ନଜର ରଖିପାରିବା କଥା କି କିଏ କେଉଁଠି ଯାଉଛି ଅର୍ ଫେରିଲା ପରେ ସେ କ୍ୱାରେଣ୍ଟାଇନ୍ରେ ରହିଛି କି ନାହିଁ, ତ ଏଇଟା ଇନସ୍ୟୋର୍ କରିବା ପାଇଁ ଚେକ୍ ଗେଟ୍ କରାଯାଇଛି। ଦ୍ୟାଟ୍ ଇଜ୍ ନଟ୍ ଅ କୋଭିଡ଼ ରିଲେଟେଡ୍ ମ୍ୟାଟର, ସେଇଟା ମୁଁ ଅଲଗା। ହଁ, ଗଭର୍ଣ୍ଣମେଣ୍ଟ ଆମର ଜିଲ୍ଲା ପାଇଁ ପରମିସନ୍ ଦେଇଦେଇଛି ଆଉ ଥରେ କୋଭିଡ଼ ହସ୍ପିଟାଲ ଅପରେସନାଲାଇଜ୍ କରିବା ପାଇଁ, ଆଣ୍ଡ ମୋର ଇନ୍ଷ୍ଟ୍ରକ୍ସନ୍ ଅଛି ମେଡ଼ିକାଲ ଟିମ୍କୁ ସେମାନେ 8 ତାରିଖ ପର୍ଯ୍ୟନ୍ତ ଆମର ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ଫଙ୍କସନାଲାଇଜ୍ କରିଦେବେ। ଆମେ ଏଇଟା ବି ଏକ୍ସପ୍ଲୋର୍ କରୁଛୁ କି ଯେହେତୁ ପ୍ରାୟ ଆମର ସବୁ କେସେସ୍ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ହସ୍ପିଟାଲାଇଜେସନ୍ରେ ବେଶୀ କେସେସ୍ ନାହିଁ, ସେ ବଢ଼ିଆ ସେଭେରିଟି ଅଫ୍ ସିମ୍ପଟମ୍ସ ନାହିଁ ଲୋକଙ୍କର, କିନ୍ତୁ ଗୁଡ଼ାଏ ଲୋକଙ୍କର ଘରରେ ଯେହେତୁ ହୋମ୍ ଆଇସୋଲେସନ୍ର ସୁବିଧା ବି ଉପଲବ୍ଧ ହୋଇପାରେ ନାହିଁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ଆମେ ଗୋଟେ କୋଭିଡ଼ କେୟାର ସେଣ୍ଟର ବଢ଼ିଆ ବି ଆରମ୍ଭ କରିଦେବା, ସୋ ଦ୍ୟାଟ୍ ଯେମାନଙ୍କର ଘରରେ ହୋମ୍ ଆଇସୋଲେସନ୍ ସୁବିଧା ଆଭେଲେବଲ୍ ନାହିଁ ସେମାନେ ଘରରେ ସେମାନଙ୍କର ପାଇଁ ଆଇସୋଲେସନ୍ ସୁବିଧା ଆମେ କ୍ରିଏଟ୍ କରୁ।